ଙ୍କ ଜୀବନ ପ୍ରତି ଦେଖାଦେଇଛି ବିପଦ। ଜଳ ନୁହେଁ ଜହର, ସଙ୍କଟରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ, ବିଷ ପାଲଟିଛି ବ୍ରାହ୍ମଣୀ ପାଣି। ଇସ୍ପାତ କାରଖାନା ଓ ମହାନଗର ନିଗମ ଅଞ୍ଚଳରୁ ବାହାରୁଥିବା ବର୍ଜ୍ୟ ଜଳ ତରକରା ପାଖରେ ଯାଇ ସିଧାସଳଖ ବ୍ରାହ୍ମଣୀ ନଦୀରେ ମିଶୁଛି, ଆଉ ଏହା ପାଣିକୁ କରୁଛି ବିଷାକ୍ତ, ଯାହାକୁ ବ୍ୟବହାର କରୁଛନ୍ତି ଲକ୍ଷ ଲକ୍ଷ ନଦୀକୂଳିଆ ଲୋକ। କେବଳ ନଦୀକୂଳିଆ ଗାଁ ନୁହନ୍ତି, ପୁରା ରାଉରକେଲା ସହର ଏହି ପାଣିକୁ ବ୍ୟବହାର କରୁଛି, ଯେଉଁଥିପାଇଁ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ମିଶିଲା ବେଳକୁ ଆମକୁ କୁଣ୍ଡିଆ ହେଇଯାଉଛି, ଆଉ ଗୋରୁ ଗାଈ ବି ତଳେ ମରି ଯାଉଛନ୍ତି, ମାଛ ବି ମରିଯାଉଛନ୍ତି, ଗୋରୁ ଗାଈ ବି ପାଣି ପିଇଲା ମାନେ ସେମାନେ ବି ମରିଯାଉଛନ୍ତି। ଏ ପାଣି ଆସିଲା ବେଳକୁ ମଶା ବେଶୀ ହେଉଛି। ସବୁ ଡିପାର୍ଟମେଣ୍ଟ ସରକାରଙ୍କର ନାହକ ଅଛି, ନାହକ ମାତ୍ର ଅଛି। ସେମାନେ ଯଦି ନିଜର କାମ ଯଦି ଠିକ୍ କରିଥାନ୍ତେ, ଆଜି ଏଇ ପ୍ରଦୂଷଣ ହୋଇନଥାନ୍ତା, ଲୋକ ଏଇ ଜୀବନରେ ସଂଘର୍ଷ କରିନଥାନ୍ତେ, ଆଜିର ଏଇ ଦୂଷିତ ପରିବାର, ଦୂଷିତ ପରିବେଶ ଭିତରେ ଲୋକ କେତେ ଯେ ହନ୍ତସନ୍ତ ହେଉଛନ୍ତି, ସେଇଟା ଖାଲି ଭଗବାନ ଜାଣିଛନ୍ତି। ପରିସ୍ଥିତି ଏପରି ହୋଇଛି, ନଦୀ ବାଲି ଉପରେ ପିଚୁ ଭଳି ଏକ ଆସ୍ତରଣ ଜମିଯାଉଛି। ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେବା କଥାକୁ ସ୍ୱୀକାର କରିଛନ୍ତି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ। ଆର୍ଏସ୍ପିର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅପଗ୍ରେଡେସନ୍ କରାଯାଇଛି। ଯଦି ଲୁଚା ଛପାରେ କେହି ସିଧାସଳଖ ନଦୀକୁ ବର୍ଜ୍ୟଜଳ ଛାଡ଼ୁଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ କହିଛନ୍ତି। ସେପଟେ ସହରରେ ସ୍ୱେରେଜ୍ ପାଇପ୍ ଲାଇନ୍ କାମ ଚାଲିଛି, କାମ ସମ୍ପୂର୍ଣ୍ଣ ହେବା ପରେ ଆର୍ଏମ୍ସି ଅଞ୍ଚଳରୁ ବାହାରୁଥିବା ଦୂଷିତ ଜଳ ବିଶୋଧନ କରାଯାଇ ନଦୀରେ ଛଡ଼ାଯିବ ବୋଲି ଆର୍ଏମ୍ସି ଅଧିକାରୀ କହିଛନ୍ତି। ବାଇ ଲାଗୁନ ଦେଇକି ପାଣି ଯାଉଛି, ସେଥିରେ ୱିଦିନ୍ ଷ୍ଟାଣ୍ଡାର୍ଡ଼ ଅଛି, କିନ୍ତୁ କୌଣସି ଲୁଚା ଛପା ଯେ ସେ ଛାଡ଼ୁଥିବ କି କ'ଣ ଛାଡ଼ୁଥିବ, ତାକୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ଇନ୍ସପେକ୍ସନ୍ ହେଇ ତାକୁ ସୁପାରିଶ କରିବୁ ଏବଂ ତତ୍ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ହେବ। ଆମର ଚାଲିଛି ସ୍ୱରେଜ୍ ନେଟୱାର୍କ କାମ, ଆମ ରାଉରକେଲାର ମହାନଗର ନିଗମର ଅଞ୍ଚଳରେ ଚାଲିଛି, ସେଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ତାହେଲେ ଆଉ ଯେତେ ଘରର ମଇଳା ପାଣି ହେଲା ଆଉ ଲାଟ୍ରିନ୍ର ପାଣି ହେଲା ସେଗୁଡ଼ାକ ପୁଣି ସ୍ୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ଟ୍ରିଟମେଣ୍ଟ ହେଇକି ପୁଣି ତାକୁ ଅଲଗା ଆଡ଼େ ଛଡ଼ା ହେବ। ଏନ୍ଏସ୍ସିରୁ ମହାନଗର ନିଗମ ଆଉ ଏବେ ସ୍ମାର୍ଟ ସିଟିରେ ପରିଣତ ହୋଇଛି ରାଉରକେଲା। ରାଉରକେଲା ଇସ୍ପାତ କାରଖାନାର ଆଧୁନିକୀକରଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଜଳ ପ୍ରଦୂଷଣ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇପାରୁନାହିଁ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ଗାଁ ପାଖରେ 2014ରୁ ଆରମ୍ଭ ହୋଇ 2016 ସୁଦ୍ଧା ସରିଛି 1 କୋଟି ଟଙ୍କାର ବିଦ୍ୟୁତ୍ ସବ୍ଷ୍ଟେସନ, କିନ୍ତୁ 5ଟି ପଞ୍ଚାୟତବାସୀ ସଠିକ୍ ବିଦ୍ୟୁତ୍ ସେବାରୁ ବଞ୍ଚିତ। ଦିନ ହେଉ କି ରାତି, ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ଏକ ନୀତିଦିନିଆ ସମସ୍ୟା ବୋଲି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଦିବ୍ୟସିଂହପୁର ନିକଟବର୍ତ୍ତୀ ଗ୍ରାମବାସୀ। ଦୀପ ତଳ ଅନ୍ଧାର, ଏଭଳି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଦିବ୍ୟସିଂହପୁର ବିଦ୍ୟୁତ୍ ସବ୍ଷ୍ଟେସନ ନିକଟବର୍ତ୍ତୀ ଗ୍ରାମବାସୀ। ବୌଳଗାଁ, ମହାନନ୍ଦପୁର, ମାଧପୁର, ପୋଟଲାମପୁର ଓ ବିପୁଳିଙ୍ଗି ଆଦି 5ଟି ପଞ୍ଚାୟତର ଶହ ଶହ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଉଥିବା ସାଉଥକୋ ପକ୍ଷରୁ ନିର୍ମାଣ କରାଯାଇଛି ଏହି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସବ୍ଷ୍ଟେସନ। 2014ରୁ ଆରମ୍ଭ ହୋଇ 2015 ଶେଷ ସୁଦ୍ଧା ସବ୍ଷ୍ଟେସନ ନିର୍ମାଣ ଶେଷ ହୋଇଥିଲେ ବି ଲୋ ଭୋଲ୍ଟେଜ୍ ଓ ବାରମ୍ବାର ପାୱାର କଟ୍ ସମସ୍ୟାରୁ ଗ୍ରାମବାସୀଙ୍କୁ ମୁକ୍ତି ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। 2014 ମସିହାରୁ ଆରମ୍ଭ ହୋଇଛି କାମ, ଆଜି 4.5 ବର୍ଷ ହେଲାଣି, ଆଉ ଏଇଟା ବହୁବାର କମ୍ପ୍ଲେନ୍ ଆମେ ବି ଦେଲୁଣୁ ଯାଇକି, କିନ୍ତୁ କିଏ ହେଲେ ଆମ ଗୁହାରି ଶୁଣୁନାହାନ୍ତି। ସେ ଦୀପ ତଳ ଅନ୍ଧାର ଭଳିଆ ପାଖରେ ଏଇଟା କାମ କରିବ, ଆମକୁ କରେଣ୍ଟର ସୁବିଧା ମିଳୁନି। ବୌଳଗାଁ ପଞ୍ଚାୟତ, ମହାନାଥପୁର ପଞ୍ଚାୟତ, କରାତୁଳି ପଞ୍ଚାୟତ, ମାଧପୁର ପଞ୍ଚାୟତ, ଖୁରିଗାଁ ପଞ୍ଚାୟତ, ଏପରି 5-6 ଖଣ୍ଡ ପଞ୍ଚାୟତ ନିର୍ଭର କରୁଛନ୍ତି। ଦିନବେଳା ହେଲେ କରେଣ୍ଟ ଲୋ ଭୋଲ୍ଟେଜ୍, ରାତିବେଳା ହେଲେ କରେଣ୍ଟ ନାହିଁ, ଦିନ ସାରା ରାତି ସାରା ଏ ପ୍ରକାର ଆମେ ପଇସା ବାନ୍ଧିକିରି ବି ମଧ୍ୟ ଏଇଟା ଅବହେଳିତରେ ପଡ଼ୁଛୁ। ସୂଚନା ଅନୁଯାୟୀ 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 33x11 kV କ୍ଷମତା ସମ୍ପନ୍ନ ଦିବ୍ୟସିଂହପୁର ବିଦ୍ୟୁତ୍ ସବ୍ଷ୍ଟେସନ। ସ୍ଥାନୀୟ ବିଦ୍ୟୁତ୍ ଉପଭୋକ୍ତା ବି ମାସିକ ବିଲ୍ ପୈଠ କରୁଛନ୍ତି, ହେଲେ ଦିନରେ 8-10 ଘଣ୍ଟା ବିଜୁଳି ଗୁଲ୍ ରହୁଛି ବୋଲି ଅଭିଯୋଗ କରିଛନ୍ତି। ଏପଟେ ସବ୍ଷ୍ଟେସନର ଟ୍ରାଏଲ ରନ୍ ସରିଛି ଓ 2 ମାସ ଭିତରେ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ସାଉଥକୋର ମୁଖ୍ୟ ପରିଚାଳନା ଅଧିକାରୀ।
ଦିବ୍ୟସପୁର ସବ୍ ଡିଭିଜନ୍ ଅଛି, ଏଇଠି ଆମର ବିଦ୍ୟୁତ କନେକ୍ସନ୍ ଦେଇଥିଲେ ଲୋକ ପ୍ରତି ଭଲ ହେଇଥିଲା। ପିଲା ପାଠପଢ଼ାର ମଧ୍ୟ ଅବହେଳା ହେଉଛି, ପିଲା ରାତ୍ରକାଳ ବିଦ୍ୟୁତ ବାରମ୍ବାର କଟ୍ ହେଉଛି, ସେଥିପାଇଁ ପ୍ରଶାସନକୁ ଆମେ କେମିତି ଦୃଷ୍ଟି ଆକର୍ଷଣ କରିବୁ ବୋଲି ଆମେ ବାଧ୍ୟ ହେଉଛୁ। ଯଦି ଆଗାମୀ ଦିନରେ ପଦକ୍ଷେପ କିଛି ନ ନେବେ ତାହେଲେ ଆମେ ଚାରିଟା ପଞ୍ଚାୟତ ଯାଇକି ଆମେ ଜିଲ୍ଲାପାଳ ଆଗରେ ଧାରଣା ଦେବୁ। ସେଇ ଯେଉଁ ସବ୍ଷ୍ଟେସନ୍ ଆପଣ କହୁଛନ୍ତି ସେଇଟା ଡିସ୍ଚାର୍ଜ ହେଇକି ଅଛି ବର୍ତ୍ତମାନ, ତା'ର ମେନ୍ ପାୱାର ପାଇଁ ଆମେ ଗୋଟେ ୱିଲିଙ୍ଗନେସ୍ କଣ୍ଟ୍ରାକ୍ଟର ମାଗିକି ଅତି ଶୀଘ୍ର ନିଶ୍ଚୟ ଅପରେସନକୁ ନିଆଯାଇଛୁ, ଯଦ୍ୱାରା ଜନସାଧାରଣଙ୍କର ଭଲ ଭୋଲ୍ଟେଜ୍ ଆଉ ଷ୍ଟଡି ସପ୍ଲାଏ ପାଇପାରିବେ। ଅଫିସିଆଲ ପ୍ରୋସିଜର ଅନୁସାରେ ଆଉ ଦୁଇ ମାସ ଭିତରେ ଟେକ୍ଓଭର ହୋଇଯିବ। ଦିବ୍ୟସିଂହପୁର ସବ୍ଷ୍ଟେସନ ସମ୍ପୂର୍ଣ୍ଣ ସଚଳ ହୋଇନଥିବାରୁ ଆଖପାଖ ଗାଁର ଛାତ୍ରଛାତ୍ରୀ ବିଶେଷ ହଟହଟ୍ଟା ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିବ୍ୟସିଂହପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆଜିଠୁ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ। ଗତକାଲି ରାତିରୁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି, 24 ଘଣ୍ଟା ପରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ, ଫଳରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶା ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ଆଉଟଲୁକ୍ ପୋଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏହି ଯୋଜନାକୁ ମିଳିଛି ସ୍ୱତନ୍ତ୍ର ଜୁରି ଆୱାର୍ଡ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗରେ ଏହି ପୁରସ୍କାର ମିଳିଥିବା ସୂଚନା ମିଳିଛି। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ମିଡ୍ ଡେ ମିଲ୍ ସଂଯୋଜକ ଗଙ୍ଗାଧର ସାହୁ। ଏଣିକି ଗାଡ଼ି ସୋରୁମ୍ ଆଗରେ ଟ୍ରାଫିକ୍ ସମସ୍ୟା ହେଲେ ବାତିଲ ହେବ ଲାଇସେନ୍ସ। ସେହିପରି ମଦ ଦୋକାନ ପାଇଁ ଟ୍ରାଫିକ୍ ସମସ୍ୟା ନ ହେବାକୁ ଦୋକାନୀକୁ କରାଯିବ ନୋଟିସ୍। ସଡ଼କ ସୁରକ୍ଷା ସମନ୍ୱୟ ବୈଠକରେ ହୋଇଛି ଏଭଳି ନିଷ୍ପତ୍ତି। ସୋମବାର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧୀନରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏନ୍ଏଚ୍ରେ ଦୁର୍ଘଟଣା ରୋକିବା ନେଇ କଡ଼ା ପଦକ୍ଷେପ ନିଆଯିବ। ସଡ଼କ ସୁରକ୍ଷା ଡିଜାଇନ୍, ବ୍ଲାକ୍ ସ୍ପଟ୍ ଏନ୍ଫୋର୍ସମେଣ୍ଟ ସହ ସ୍ପିଡ୍ ବାଇକ୍ କଟକଣା ଉପରେ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ପରିବହନ ଅଧିକାରୀ, କର୍ମଚାରୀ, ଜାତୀୟ ସଡ଼କ ସୁରକ୍ଷା କାଉନ୍ସିଲ୍ ପୂର୍ବତନ ସଦସ୍ୟ, ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କେମିତି ରୋଡ୍ ସେଫ୍ଟି ଆମର ଯେଉଁ ଅଛି ଏନ୍ଏଚ୍ ଟେଷ୍ଟଟା ଯାଇଛି, ସେଥିରେ କିପରି ସୁରକ୍ଷିତ ଭାବରେ ଯାନବାହନ ଚଳାଚଳ ହୋଇପାରିବ, ଆକ୍ସିଡେଣ୍ଟ କମିବ, ସେ ବିଷୟରେ ଆଲୋଚନା ହେଲା। ଆଜି ଆମର ଯେଉଁ ଏନ୍ଏଚ୍ ସେକ୍ସନ୍ ଅଛି ପାହାଳ ପାଖରୁ ପିତାପଲ୍ଲୀ ଯାଙ୍କେ ଆଜି ସର୍ଭେ କରାହୋଇଥିଲା। ଆମର RTO ଯାଇଥିଲେ, ଏନ୍ଏଚ୍ ତାଙ୍କର ଇଞ୍ଜିନିୟରମାନେ ଯାଇଥିଲେ, ପୋଲିସ ଯାଇଥିଲେ। ଯେଉଁ ଜାଗା ଦୁର୍ଘଟଣା ପ୍ରବଣ ଜାଗା ଅଛି ତାର କେମିତି ତାର ବ୍ୟବସ୍ଥା କରାଯିବ ଯାହାଦ୍ୱାରା ଦୁର୍ଘଟଣା ହେବ ତା ବିଷୟରେ ଆଲୋଚନା ହେଲା। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ଗୁଡ୍ ସମରିଟାନ୍ ପଲିସିକୁ କାର୍ଯ୍ୟକାରୀ କରାଯିବ। ଯେଉଁ ଯେଉଁ ହସ୍ପିଟାଲ ଗୁଡ଼ିକ ଅଛନ୍ତି ସେମାନଙ୍କୁ ତୁରନ୍ତ ଡାକିକିରି ଗୋଟେ ମିଟିଂର ବ୍ୟବସ୍ଥା କରାଯିବ। ତା ଛଡ଼ା ମଦ ଦୋକାନ ଗୁଡ଼ିକ ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତା ବନ୍ଦ କରୁଛନ୍ତି ତାଙ୍କୁ ନୋଟିସ୍ କରାଯିବ। ତା ଛଡ଼ା ଯେଉଁମାନେ ଭେହିକିଲ ଯେଉଁମାନେ ମ୍ୟାନୁଫ୍ୟାକ୍ଚର ସେମାନେ ବି ରାସ୍ତାକୁ ଅବରୋଧ କରୁଛନ୍ତି, ସେମାନଙ୍କର ଲାଇସେନ୍ସକୁ କ୍ୟାନସଲ କରାଯିବ। ରାଜ୍ୟ କଥା ଯଦି କହିବା, ରାଜଧାନୀରେ ବିଶେଷ କରି ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ସେଥିପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ଏଣିକି ଗାଡ଼ି ସୋରୁମ୍ ଆଗରେ ଟ୍ରାଫିକ୍ ସମସ୍ୟା ହେଲେ ଲାଇସେନ୍ସ ବାତିଲ ହେବ, ଏବଂ ମଦ ଦୋକାନ ପାଇଁ ବି କୌଣସି ଟ୍ରାଫିକ୍ ସମସ୍ୟା ନ ହେବାକୁ ନୋଟିସ୍ କରାଯିବ ଦୋକାନୀକୁ। ସଡ଼କ ସୁରକ୍ଷା ସମନ୍ୱୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏନ୍ଏଚ୍ରେ ଦୁର୍ଘଟଣା ରୋକିବା ପାଇଁ ମଧ୍ୟ କଡ଼ା ପଦକ୍ଷେପ ନିଆଯିବ। ତା ସହିତ ସଡ଼କ ସୁରକ୍ଷା ଡିଜାଇନ୍, ବ୍ଲାକ୍ ସ୍ପଟ୍ ଏନ୍ଫୋର୍ସମେଣ୍ଟ ସହ ସ୍ପିଡ୍ ବାଇକ୍ କଟକଣା ଉପରେ ବୈଠକରେ ଆଲୋଚନା ହୋଇଥିଲା। ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ news18odia, ଆମ ଟ୍ୱିଟର ଆଇଡି @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ news18odia। ନମସ୍କାର।